ହାତରେ 75 କେଜିର ଓଜନିଆ ମେସିନକୁ ଚଟାଣ ଉପରେ ଚଳାଉଛନ୍ତି ଜଣେ ମହିଳା। ଏଭଳି କାମ କଲାବେଳେ ଦୁଇ ଦୁଇ ଥର ଖାଇଲେଣି ବିଦ୍ୟୁତ ଆଘାତ, ତଥାପି ସେ ଏଭଳି ବୃତ୍ତିରେ ନିୟୋଜିତ ଅଛନ୍ତି। ପୁରୁଷଙ୍କ ଭଳି କଠିନ ଶାରୀରିକ ପରିଶ୍ରମ କରୁଥିବା ଏହି ମହିଳା ଜଣକ ହେଉଛନ୍ତି ନୟାଗଡ଼ ଅଞ୍ଚଳର 40 ବର୍ଷ ବୟସ୍କା ବାସନ୍ତୀ ସ୍ୱାଇଁ। ବାସନ୍ତୀ ଗତ 12 ବର୍ଷ ହେଲା ଏଭଳି କାମ କରୁଥିବା କହିଛନ୍ତି। ବହୁତ ଘଟଣା ଘଟିବା ପରେ ପରେ ଏମିତି ସ୍ୱାମୀ ଛାଡ଼ିଦେଇକି ପଡ଼ିଲେ, ଏମିତି ବହୁତ ଦୁଃଖ ପଡ଼ିଲା ପରେ ପରେ ଏମିତି ଭୁବନେଶ୍ୱର ଆସିକି କାମ କରିବାକୁ ପଡ଼ିଲା। ଏମିତି କଷ୍ଟରେ ଖରାରେ କାମ କଲି, ବହୁତ କଷ୍ଟ ହେଲା। ତାପରେ ଆସ୍ତେ ଆସ୍ତେ ବାଲି ମସଲା କଲି ଛାଇ ତଳେ, ତାପରେ ଏମିତି ହେଲି। ଏତେ କଷ୍ଟ ଯେମିତି ବଢ଼େ ବଢ଼େ ହେଲା, ମୁଁ କହିଲି ନାଇଁ ଆଉ କିଛି କରିନି, ମାର୍ବଲ କାମ ଶିଖିଯିବି। ମାର୍ବଲ କାମ ଶିଖିବା ପରେ ପରେ ପୁଣି ଗଲି ମେସିନ୍ ଚଲେଇବି, ମେସିନ୍ ଚଲେଇ ଟିକେ ହାଲୁକା ଲାଗିଲା। ତେବେ ହାଲୁକା ଲାଗିଲା ପୁଣି ଦିହ ମୁଣ୍ଡ ପୁରୀ ଦର୍ଜ ହେଲା ମେସିନ୍ ଚଲେଇଲି ଶିଖିଲା ପରେ। ପୁଣି ଦୁଇ ଥର କରେଣ୍ଟ ମାରିଲା, ପୁଣି ସେଇଥିରେ ଚେତା ପାରିଲିନି। ସେ ମୁଁ କହିଲି ହଉ କରେଣ୍ଟ ମାରୁ ପଛକେ ମୁଁ ଏଇ କାମ ଶିଖିଯିବି, କେବେ ପିଲାଦିନେ ମୁଁ କରେନି କାମ, ପୁଣି ବାଧ୍ୟ ହେଲି କରିବା ପାଇଁ। ସୁବାସ ନଗର ବସ୍ତିର ଏହି ଭଡ଼ା ଘରେ ପୁଅ ପ୍ରକାଶଙ୍କ ସହିତ ରହିଛନ୍ତି ବାସନ୍ତୀ। ଏହି ପୁଅ ହିଁ ତାଙ୍କର ଆଶାର ପ୍ରଦୀପ। ପୁଅ ପ୍ରତି ବାସନ୍ତୀଙ୍କ ରହିଛି ଭରପୁର ସ୍ନେହ ମମତା। ବାସନ୍ତୀ କେବେ ବି ପୁଅକୁ ଦୁଇ ଗୁଣ୍ଡା ହାତରେ ଖୁଆଇ ଦେଉଥିବା ଦେଖିଲେ ପଡ଼ୋଶୀ ଭାବବିହଳ ହୁଅନ୍ତି। ଏହି ପୁଅ ପେଟରେ ଥିବାବେଳେ ଅନ୍ୟ ଜଣେ ଯୁବତୀର ହାତ ଧରି ଚାଲିଯାଇଥିଲେ ସ୍ୱାମୀ। ଆଗରୁ ଆରପାରିକୁ ଚାଲିଯାଇଥିଲେ ବାପା ମା ଆଉ ଶାଶୁ ଶ୍ୱଶୁର। ବାହାଘରର ବର୍ଷେ ପୂରିନି, ଏଭଳି ଭାବେ ଉଜୁଡ଼ିଗଲା ବାସନ୍ତୀଙ୍କ ସଂସାର। ପୁଅ ଜନ୍ମ ପରେ ମନକୁ ବୁଝାଇ ଛାତିକୁ ପଥର କରି ଗାଁରେ ଦୁଃଖ କଷ୍ଟରେ ଥିଲେ, କିନ୍ତୁ ଆୟ ନଥିବାରୁ ଚଳିବା କଷ୍ଟକର ହେଉଥିଲା। ଜଣେ ସମ୍ପର୍କୀୟ ଭୁବନେଶ୍ୱରରେ କାମ ମିଳିବ କହିବାରୁ 2 ବର୍ଷର ପୁଅକୁ ଧରି ଗାଁ ଛାଡ଼ିଥିଲେ ବାସନ୍ତୀ। ଆଉ ତାପରଠୁ ତାଙ୍କର ପରିଚୟ ପାଲଟିଗଲା ମହିଳା ମାର୍ବଲ ମିସ୍ତ୍ରୀ। ଆଉ ତ କିଛି କରିପାରୁନି, ଆଉ ମୋର ସାହସ ହେଉନି ଆଗକୁ କିଛି କାମ କରିବା ପାଇଁ, କାହିଁକିନା ମୁଁ ଖରାରେ କିଛି କରିପାରୁନି। କିନ୍ତୁ ଏଇ କାମଟା ମୋତେ ଟିକେ ଭଲ ଲାଗୁଛି, କରେଣ୍ଟ କାମ ହେଉ ପଛକେ। କଷ୍ଟ ମାନେ ମୁଁ ଖାଲି କାନ୍ଦୁଥିଲି, ପୁରା ଏମିତି ବାଧୁଥିଲା। ମୁଁ କହିଲି ଏମିତି ରସି ଦେଇକି କି ବିଷ ଖାଇକି ଜ୍ୱର ଖାଇକି ମରିଯିବି ଏମିତି ଲାଗୁଥିଲା। ବାପ ଘରେ ମୁଁ ପିଲାଦିନୁ କିଛି କାମ କରେନି, କିନ୍ତୁ ଶାଶୁ ଘରେ ଏତେ କଷ୍ଟ ଦେଲେ, ସ୍ୱାମୀ ଛାଡ଼ିକି ପଡ଼ିଲେ, ଏମିତି କରିକି ସବୁ କଷ୍ଟ ଦୁଃଖ କରିକି ସବୁ ମନ ଛିକି କରିଦେଇଥିଲି। ପୁଣି ଛୁଆକୁ ନେଇକି ପୁଣି ବଞ୍ଚିକି ରହିଲି, ବଞ୍ଚିକି ଛୁଆଟାକୁ କେମିତି ମଣିଷ କରିଦେବି, ତାକୁ ମଣିଷ କରିଦେଲେ ମୁଁ ମଲେ କିଛି ନାହିଁ କି ଗଲେ କିଛି ନାହିଁ, ଏମିତି କରିକିରି ଭୁବନେଶ୍ୱରରେ ମୁଁ ଆସିକି ରହିଲିଣି ଆଜି 12 ବର୍ଷ ହେଲା। ଘରେ ବି କିଛି କରିପାରୁନି, ଘରେ ବି ପଲସ୍ତାରା କରିପାରୁନି, ଘର ବି କରିପାରୁନି, କିଛି କରିପାରୁନି। ଏମିତି ହେଇକିରି ଅବସ୍ଥାରେ ସେ ମାଟି କୁଡ଼ିଆରେ ରହିକି ଚୁଲିରେ ରୋଷେଇ କରିକି ଏମିତି ଖାଉଛି ଆଉ। ବାସନ୍ତୀ ବହୁତ ପରିଶ୍ରମୀ, ନିଜେ ଖଟି ପୁଅକୁ ମଣିଷ କରିଛନ୍ତି, ମହିଳା ହୋଇ ସୁଦ୍ଧା ପୁରୁଷଙ୍କ ବୃତ୍ତିକୁ ନେଇ ଜୀବିକା କରିଛନ୍ତି। ସେମିତି ପରିସ୍ଥିତି ନଥିଲେ ଜଣେ ଏଭଳି କଷ୍ଟ କରିନଥାଏ ବୋଲି କହିଛନ୍ତି ତାଙ୍କର ଜଣେ ପଡ଼ୋଶୀ ରାଜଲକ୍ଷ୍ମୀ ମହାରଣା। ଓ ବାସନ୍ତୀଙ୍କ କଠିନ ପରିଶ୍ରମର ଫଳ ଭଗବାନ ତାଙ୍କୁ ଦିଅନ୍ତୁ ବୋଲି ପ୍ରାର୍ଥନା କରିଛନ୍ତି ତାଙ୍କର ଜଣେ ସହକର୍ମୀ ରଞ୍ଜନ ମାଝୀ। ହଁ, ଏମିତି ସେ ତ ବହୁତ ଦିନ ହେଲା ଏଠି କାମ କରୁଛନ୍ତି। ହଁ, ସେ ସକାଳୁ ଆସନ୍ତି, ସନ୍ଧ୍ୟାବେଳେ ଯାଆନ୍ତି, କାମ କରନ୍ତି, ଏମିତି ବହୁତ ଭଲ ଲାଗେ ତାଙ୍କ କାମ ଦେଖି। ବହୁତ ଭଲ କାମ କରନ୍ତି, ଗୋଟେ ସ୍ତ୍ରୀ ଲୋକ ହେଲେ ବି ମଧ୍ୟ ସେ ଏବେ ଯେଉଁ କାମ କରୁଛନ୍ତି, ଏ ଗୋଟେ ପୁରୁଷ ଲୋକର କାମ। ସେ ଯେଉଁ କାମଟି କରୁଛନ୍ତି ତାଙ୍କୁ ମାନେ ମାନେ ଠାକୁରଙ୍କ ପାଖରେ ଆମର ଏତିକି ଗୁହାରି, ତାଙ୍କୁ ଭଲରେ ଠାକୁର ରଖନ୍ତୁ। ଆସନ୍ତି ଯିଏକି ସେ ମୋ ପଡ଼ୋଶୀ, ତ ସେ ତାଙ୍କୁ ଆମେ ଦେଖିଛୁ, ଯେତେବେଳେ ଆମେ ସର୍ଭେ କରୁ ବି ଦେଖିଛୁ ଯେ ସେ ପିଲାଟାକୁ ଧରିକି ଏକୁଟିଆ ବହୁତ କଷ୍ଟରେ ବଡ଼ କରିଛନ୍ତି। ସେ ବି ପାଠ ପଢ଼ୁଥିଲା, ବର୍ତ୍ତମାନ ସେ ପାଠ ବି ଅର୍ଥଭାବରୁ ଛାଡ଼ି ଦେଇଛି। ସେତିକି ପରିସ୍ଥିତି ନ ଆସିଲେ କୌଣସି ମହିଳା ଘରୁ ବାହାରନ୍ତିନି। ତ ଗୋଟେ ସ୍ୱାମୀ ଛାଡ଼ିଥିବା ବା ପରିତ୍ୟକ୍ତା ଜଣେ ସ୍ତ୍ରୀ ଲୋକ ତା ପିଲାଟାକୁ ବଢ଼େଇବା ପାଇଁ, ଗୋଟେ ବସ୍ତି ଅଞ୍ଚଳରେ ନିଜର ସ୍ୱାବଲମ୍ବୀ ହେବା ପାଇଁ ଯଦି ସେ ବାହାରକୁ ଯାଉଛନ୍ତି କାମ କରିବା ପାଇଁ, ତ ନିଜର ସେଫ୍ଟି ଆଗ ସେ ଦେଖିବେ, ତେଣୁ ତା ସତ୍ତ୍ୱେ ବି ସେ ଆଗେଇ ଚାଲିଛନ୍ତି। ସୁବାସ ନଗରର ଛୋଟ ଏହି ଭଡ଼ାଘରୁ ଦେଖିବାକୁ ମିଳିଛି ମା ପୁଅଙ୍କ ନିଆରା ସ୍ନେହ ଆଉ ଆବେଗ। ସୁଖ ଦୁଃଖର ସଂସାର ଭିତରେ ମା ମୋ ପାଇଁ ସବୁକିଛି ବୋଲି କହିଛନ୍ତି ପୁଅ ପ୍ରକାଶ। ପ୍ରକାଶ କହିଛନ୍ତି, ମୁଁ ମୋ ବାପାଙ୍କ ଚେହେରା ଦେଖିନି, ମମି ହିଁ ମୋର ସବୁକିଛି। ବାପା ଥିଲେ ଦମ୍ଭ ଥାଏ, ଗୋଟେ ସାହସ ଥାଏ, ମୋର ଏବେ ସେ ଦମ୍ଭ ଆଉ ସାହସ ମୋ ମା ବୋଲି ସେ କହିଛନ୍ତି। ଜଣଙ୍କର ଘରର ଦମ୍ଭ ଥାଏ ଯେ କି ଜଣେ ବାପା ଥିଲେ ଜଣଙ୍କ ଘରୁ ଦମ୍ଭ ଲାଗେ, କିନ୍ତୁ ସେଇଟା ନାହାନ୍ତି, କିନ୍ତୁ ଏବେ ମୋ ପାଇଁ ମୋ ମା ହିଁ ମୋ ପାଇଁ ସବୁକିଛି। କାହିଁକିନା ପ୍ରତି ମୁହୂର୍ତ୍ତରେ ମୁଁ ଯାହା ଜିନିଷ ଚାହେଁ ସବୁ ମୋତେ ଆଣିକି ଯୋଗାଇ ଦେଇଥାନ୍ତି, ବହୁତ ଦୁଃଖ କଷ୍ଟ କରିଛନ୍ତି। ଏବେ ମୋତେ ଏତିକି ଲାଗେ ଯେ ରାତି ଦିନ ଯାକ ଯାଆନ୍ତି ମାର୍ବଲ ବଡ଼ ମେସିନ୍ ଚଲାନ୍ତି,
ବହୁତ ଇଏ ଲାଗେ, କଷ୍ଟ ଲାଗେ। ଦୁଃଖ କଷ୍ଟ କରିକି ମମି ମତେ ପାଳିଛନ୍ତି। ରାତି ପାହିଲେ ନୂଆ ନୂଆ ଘରକୁ ମାର୍ବଲରେ ସଜାଉଥିବା ବାସନ୍ତୀଙ୍କ ସ୍ୱପ୍ନର ଡେଣା ଏବେ ପୁଅ ପ୍ରକାଶକୁ ନେଇ ଗଜୁରି ଉଠିଥିବା ଅନୁଭବ କରିହେଉଛି। ଭୁବନେଶ୍ୱରରୁ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।